ଅଭୁଲା ସ୍ମୃତି ହେ କାହିଁ ଗଲ, ଭୁଲି ହେଉନାହିଁ ତୁମକୁ। ଦୁଃଖ ହେଉ ଅବା ଖୁସି, ତୁମେ ସେତେବେଳେ ପାଖେ ଥିଲ। ଅତୀତେ ଆମର ସରିଯାଇଛି ଯାହା ଘଟି, ସେ ହେଉଛି ଆମର ମନର ଅଭୁଲା ସ୍ମୃତି। ସ୍ମୃତି ଏକ ରୂପା ଜହ୍ନ, ଭୁଲ ଠିକ୍ ଯାହା କରନ୍ତି, ଜାଗ୍ରତ ସମୟ ଲୁହ, ହସ ଖୁସି ମନରେ ଭାବନ୍ତି। ଅଭୁଲା ସ୍ମୃତି ହେ ତୁମେ ଥିଲ, କ୍ରନ୍ଦନ ସମୟେ ଗାଳି କରେ, ସୁଖ ସମୟେ ମୁଁ ଯେ ଭଲ ପାଏ। କେତେ ସୁନ୍ଦର ଅନୁଭୂତି ତୁମେ ଥିଲ। ତୁମେ ହିଁ ମୋର ପ୍ରିୟ ସଖା, ତୁମ ବିନା ମୁଁ ଯେ ଏକା ଏକା। ମୋଠାରୁ ଅଧିକ ଜାଣିଛ ମୋତେ, ତୁମ ଭଲ ପାଇବାର ପାଉଣା କେତେ। ଅଭୁଲା ସ୍ମୃତି ହେ ମନରେ ଆସୁଥିଲ, ମନରେ ଢେଉ ଖେଳୁଛି ସେହିଦିନ, ବର୍ଷ ବର୍ଷର ସାଇତା ଫୋପଡ଼ା କର୍ମ, ତୁମେ ସେତେବେଳେ ପାଖେ ଥିଲ। ଅଭୁଲା ସ୍ମୃତି ହେ କାହିଁ ଗଲ, ଅଭୁଲା ସ୍ମୃତି ହେ କାହିଁ ଗଲ।